ସେଇଦିନ ଯୋଉ ମାର୍କେଟରୁ ଶୁଖୁଆ ଆଣିଥିଲି ବୋଉ ଅଧା କରିଦେଇଥିଲା ବେସର ଭଜା ଆଉ ପଖାଳ ସହିତ ପୁରା ମଜା ଆସି ଯାଇଥିଲା। ସେଥିପାଇଁ ଆଜି ବୋଉକୁ କହିଲି ଆଉ ଯୋଉ ଅଳ୍ପ ଶୁଖୁଆ ଅଛି ମୋ ପାଇଁ ଆମ୍ବୁଲ ଦେଇ ଟିକେ ରାଇ ବନେଇଦେବା ପାଇଁ। ତାପରେ ମୋ ବୋଉ ଆଉ ଡେରି ନ କରିକି ଚାଲିଲା ମୋ ପାଇଁ ଶୁଖୁଆ ରାଇ ବନେଇବା ପାଇଁ। ଆସନ୍ତୁ ଦେଖିବା ମୋ ବୋଉ କେମିତି ବନଉଛି। ପ୍ରଥମେ ଶୁଖୁଆକୁ ନେଇ ଭଲସେ ଓଳିକି ଭଲ ଭାବରେ କାଟିଦେଲା। ତାପରେ ସେ ସବୁ ଶୁଖୁଆକୁ 3-4 ଥର ଭଲସେ ଧୋଇଦେଲା। ଧୋଇ ସାରିଲା ପରେ ଗୋଟେ ଜାଗାକୁ କାଢି ଅଳ୍ପ ହଳଦୀ ଗୁଣ୍ଡକୁ ପକେଇ ଭଲସେ ଗୋଳେଇ ଦେଲା। ତାପରେ ଆଗରୁ ତ ବେସର ବାଟିକି ଟମାଟୋ ପିଆଜ କାଟି ରଖି ନେଇଥିଲା। ତାପରେ ଏବେ ଚୁଲି ଲଗେଇ କଡେଇକୁ ବସେଇ ସେଥିରେ ଅଳ୍ପ ଟିକେ ତେଲ ଦେଇ ସୋରିଷ ପିଆଜକୁ ଭଲସେ ଭାଜି ନେଲା। ତାପରେ ସେଥିରେ ହଳଦୀ ଗୋଳେଇ ରଖିଥିବା ଶୁଖୁଆକୁ ପକେଇ ଭଲସେ ସେନ୍ତୁଳେଇ ଦେଲା। ଶୁଖୁଆ ଭଲସେ ସେନ୍ତୁଳେଇ ହେବା ପରେ ଗୋଟିଏ ଜାଗାକୁ କାଢି ନେଲା। ତାପରେ କଡେଇରେ ଅଳ୍ପ ଟିକେ ତେଲ ଦେଇ ବାଟି ରଖିଥିବା ବେସରକୁ ସେଥିରେ ପକେଇ ମରିଚ ଗୁଣ୍ଡା ହଳଦୀ ଗୁଣ୍ଡାକୁ ପକେଇ ଭଲସେ ଭାଜି ଦେଲା। ଭାଜି ହୋଇ ସାରିବା ପରେ କାଟି ରଖିଥିବା ଟମାଟୋ ଆଉ ଗୋଟେ ଆମ୍ବୁଲକୁ ଦେଇ ଭଲସେ ଗୋଳେଇ ଦେଲା। ତାପରେ ସେଥିରେ ଅଳ୍ପ ପାଣି ଦେଇ ଭାଜି ରଖିଥିବା ଶୁଖୁଆକୁ ଗୋଟି ଗୋଟି କରି ପକେଇ ଦେଲା। ଏବେ ରେଡି ହେଇଗଲା ଆମର ଆମ୍ବୁଲରେ ଶୁଖୁଆ ରାଇ। ଏବେ ବୋଉ ଗରମ ଗରମ ଭାତ ସହିତ ଆଣିକି ଦେଲା ଖାଇବା ପାଇଁ। ଆଉ ଆମେ ଦି ଭାଇ ବସି ପଡିଲୁ ଖାଇବା ପାଇଁ। ଆଉ ଶୁଖୁଆ ରାଇଟା ମଧ୍ୟ ବହୁତ ଟେଷ୍ଟି ହେଇଥିଲା।